ଡେପୁଟି ମେୟର ପାଇଁ ବିଜେଡିର ମହିଳା କାର୍ଡ ଚର୍ଚ୍ଚାରେ ନଥାଇ ବିଜେଡିରୁ ଡେପୁଟି ମେୟର ହେଲେ ମହିଳା। ଆଗାମୀ ନିର୍ବାଚନ ପାଇଁ ବିଜେଡି ମହିଳା କାର୍ଡ ଖେଳିଥିବା ଚର୍ଚ୍ଚା। ପୌର ନିର୍ବାଚନରେ ଭୁବନେଶ୍ୱର ମେୟର ଭାବେ ନିର୍ବାଚିତ ହୋଇଛନ୍ତି ସୁଲୋଚନା ଦାସ। ମହିଳା ସିଟ୍ ସଂରକ୍ଷଣ ଯୋଗୁଁ ସୁଲୋଚନାଙ୍କୁ ମୈଦାନକୁ ଆଣି ଶାସକ ଦଳ ନେଲା ଜିତାପଟ। ଏବେ ସମସ୍ତଙ୍କୁ ପଛରେ ପକାଇ ଡେପୁଟି ମେୟର ଭାବେ ନିର୍ବାଚିତ ହୋଇଛନ୍ତି 22 ନମ୍ବର ୱାର୍ଡର ମଞ୍ଜୁଲତା କଅଁର, ଯାହାପରେ ଅନେକ ଆଶାୟୀ ପ୍ରାର୍ଥୀଙ୍କୁ ଝଟକା ଲାଗିଥିବା ଦେଖିବାକୁ ମିଳିଛି। ବିଶେଷ କରି ଡେପୁଟି ମେୟର ରେସ୍ରେ 45 ନମ୍ବର ୱାର୍ଡର ଅମରେଶ ଜେନା, 1 ନମ୍ବରରୁ ନୃପେଶ ନାୟକ, 55 ନମ୍ବର ୱାର୍ଡରୁ ବିରଞ୍ଚି ସୁପକାର, ସନ୍ତୋଷ ସିଂଙ୍କ ନାମ ଆଗରେ ରହିଥିଲା। କେବଳ ପୁରୁଷ ନୁହେଁ, ଡେପୁଟି ମେୟର ପାଇଁ ଶାସକ ଦଳରୁ ମହିଳାମାନଙ୍କର ମଧ୍ୟ ଲମ୍ବା ତାଲିକା ଦେଖିବାକୁ ମିଳିଥିଲା। ଶେଷରେ ମଞ୍ଜୁଲତା କଅଁର ଡେପୁଟି ମେୟର ଭାବେ ନିର୍ବାଚିତ ହୋଇଥିବା ବେଳେ ଏମାନେ ନିରାଶ ହୋଇଛନ୍ତି। ଅନ୍ୟପଟେ ଡେପୁଟି ମେୟର ଭାବେ ନିର୍ବାଚିତ ହେବା ପରେ ଭୁବନେଶ୍ୱରବାସୀଙ୍କ ବିକାଶକୁ ପ୍ରାଧାନ୍ୟ ଦେବେ ବୋଲି କହିଛନ୍ତି ମଞ୍ଜୁଲତା। ଆମ ଭୁବନେଶ୍ୱର ମହାନଗର ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ ଏବଂ ଭଲ ପାଇବା ଯୋଗୁଁ ଏହି ଦାୟିତ୍ୱ ମୋତେ ମିଳିଛି, ତେଣୁ ତାଙ୍କ ପ୍ରତି ମୋର ଦାୟିତ୍ୱ ରହିଲା ତାଙ୍କ ଭଲ ମନ୍ଦ ସୁଖ ଦୁଃଖରେ ମୁଁ ନିଶ୍ଚୟ ସହଭାଗୀ ହେବି। ମହିଳାମାନଙ୍କ ପାଇଁ ତ ମାନବରଙ୍କୁ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି, ମୁଁ ମଧ୍ୟ ଆସିଛି ମେମ୍ବର, ତେଣୁ ଆସିଛି ଗ୍ରୁପ୍ର ଯାହା ମହିଳାମାନେ ଅଛନ୍ତି କିପରି ଆତ୍ମନିର୍ଭରଶୀଳ ହୋଇପାରିବେ ସେହି ପ୍ରତି ମୁଁ ନିଶ୍ଚୟ ଧ୍ୟାନ ଦେବି। ସମସ୍ତ ନବନିର୍ବାଚିତ କର୍ପୋରେଟରମାନଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ପ୍ରତ୍ୟେକ କର୍ମଚାରୀ କମିଶନରଙ୍କ ଠାରୁ ନେଇକି ପ୍ରତ୍ୟେକ କର୍ମଚାରୀ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଇବି ଏବଂ ସମସ୍ତଙ୍କ ସହଯୋଗ କାମନା କରିବି। ସମସ୍ତଙ୍କ ସହଯୋଗରେ ମେୟର 67 କର୍ପୋରେଟର ଏବଂ ସମସ୍ତ ଭୁବନେଶ୍ୱର ମ୍ୟୁନିସିପାଲିଟିର ସମସ୍ତ କର୍ମକର୍ତ୍ତା ସମସ୍ତେ ଆମେ ମିଳିତ ଭାବରେ ଆମକୁ ଯେଉଁ ଆଶୀର୍ବାଦ ଭୁବନେଶ୍ୱରବାସୀ ଦେଇଛନ୍ତି, ଯେଉଁ ଆଶା ଓ ଭରସା ସ୍ଥାପନ କରିଛନ୍ତି, ସେଥିପାଇଁ ଭୁବନେଶ୍ୱରବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ତାଙ୍କର ଯେଉଁ ଆଶା ଭରସା ରହିଛି ଆମେ ସମସ୍ତେ ସମନ୍ୱିତ ଭାବରେ ମିଳିତ ହୋଇ ତିନି ବିଧାୟକ ଭୁବନେଶ୍ୱରର ସମସ୍ତଙ୍କ ସହଯୋଗ ରହିଛି, ଆମେ ସମସ୍ତେ ସମନ୍ୱିତ ଭାବରେ ଭୁବନେଶ୍ୱରର ବିକାଶ କରିବୁ ଏବଂ ଡୋର୍ ଷ୍ଟେପ୍ରେ ଭୁବନେଶ୍ୱରର ପ୍ରତ୍ୟେକ ଲୋକ ଆମ ପରିବାର ତାଙ୍କ ଡୋର୍ ଷ୍ଟେପ୍ରେ ସେବା ଯୋଗାଇବୁ। ଅନେକ ଆଶାୟୀ ପ୍ରାର୍ଥୀ ନିରାଶ ହେବା ଖବରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ମହିଳା ରାଜନୀତିରେ ଆଗେଇବା ବହୁତ ଜରୁରୀ, ତେଣୁ ଜଣେ ମହିଳା ଡେପୁଟି ମେୟର ଭାବେ ନିର୍ବାଚିତ ହୋଇଛନ୍ତି ବୋଲି ସେ କହିଛନ୍ତି। ଅନ୍ୟପଟେ ମେୟର ପଦବୀରେ ଜଣେ ମହିଳା ରହିଛନ୍ତି, ଏଭଳି ସ୍ଥିତିରେ ଜଣେ ପୁରୁଷ ଡେପୁଟି ମେୟର ହୋଇଥିଲେ ବାଲାନ୍ସ ହୋଇଥାନ୍ତା। ସେହିପରି ଆଗାମୀ ନିର୍ବାଚନଗୁଡ଼ିକରେ ମହିଳା ଭୋଟ୍ ହାତେଇବାକୁ ଏହା ବିଜେଡିର ଷ୍ଟ୍ରାଟେଜି ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଯେଉଁଠି ମହିଳାଙ୍କ ପାଇଁ ସଂରକ୍ଷିତ ଅଛି ମେୟର ଆସନ, ସେ ଡେପୁଟି ମେୟର ଜଣେ ପୁରୁଷ ବର୍ଗର ହେଉ ଏଇଟା ସାଧାରଣ ଭାବରେ ଧାରଣା, କିନ୍ତୁ ଏଠି ମଧ୍ୟ ସେ ମହିଳା ବର୍ଗ କରାହେଇଛି, ତା ମାନେ ଏଠି ଗୋଟେ ନିର୍ଦ୍ଦିଷ୍ଟ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ହୁଏତ ନବୀନ ପଟ୍ଟନାୟକ, ଯେ ମହିଳା କାର୍ଡ଼ ତାଙ୍କର ମୁଖ୍ୟ କାର୍ଡ଼ ହେବ, ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇକି ସେ ଆସନ୍ତା ନିର୍ବାଚନ ରଣନୀତି ପାର ହେବାକୁ ଯାଉଛନ୍ତି। କୌଣସି ପ୍ରକାର ବିରୋଧର ସମ୍ମୁଖୀନ ଡେପୁଟି ମେୟର ପ୍ରାର୍ଥୀ ହେଇନାହାନ୍ତି, ଏକମାତ୍ର ନାମାଙ୍କନ ଥିଲା ସେଇଠି ନିର୍ଦ୍ଦେଶ। ତେବେ ବିଜେଡିର ଏହି ମହିଳା କାର୍ଡ଼ ରାଜଧାନୀର କେତେ ବିକାଶ କରିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବ ମହାନ୍ତି ଓ ପ୍ରଶାନ୍ତ ବେହେରାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।